ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ପୁଅ ଉଠିକି ସ୍କୁଲ ପାଇଁ ରେଡ଼ି ହେଉଛି। ଆଜି କ'ଣ ହେଇଛି କେଜାଣି, କହୁଛି ମୋର ସ୍କୁଲ ଯିବାକୁ ଇଚ୍ଛା ନାହିଁ। ବର୍ଷା ହେଉଛି ନା, ସେଥିଲାଗି ରାସ୍ତାରେ ପୁରା ପାଣି ଭରିଛି। ମୁଁ କହିଲି ନାଇଁ, ସ୍କୁଲ ଛୁଟି କରିବା କ'ଣ ଦରକାର ଅଛି? ଏଠି ବୋଉ କ'ଣ କରୁଛି? ମ୍ୟାଗି କରୁଛି। କହୁଛି ଆଉ ସକାଳୁ କିଛି କରି ହେଉନି, ଏବେ ଟିକେ ବର୍ଷା ଛାଡ଼ିଛି, ମୁଁ କରିଦେଉଛି, ତୁ ଯା, ଆଇଲା ବେଳକୁ ତୋ ପାଇଁ ରୋଷେଇ କରିକି ରଖିଥିବି। ସେଠୁ ସିଏ ତାର ରେଡ଼ି ହେଇକି ଏଠି ତାର ଜୋତା ଖୋଜୁଛି। ବର୍ଷାରେ ସବୁ ଏପଟ ସେପଟ ଥୁଆ ହେଇଛି। ମୁଁ ତାକୁ ପଚାରିଲି ମିଳିଲା? କହିଲା ହଁ। ଏଇଠିକି ମୋ ବୋଉ କହୁଛି ଜଲ୍ଦି ଜଲ୍ଦି କର। ମୋ ବୋଉ ଏଠି ତାର ମ୍ୟାଗି କରି ରଖିଛି। ପୁଅ ତାର ସ୍କୁଲ ଗଲା। ଏପଟେ ବର୍ଷା ହେଇକି ଅସରାଏ ଗଲାଣି ଆଉ ପୁରା ପାଣି। ବୋଉ କହୁଛି ସବୁ ରାତିର ବାସନ ପଡ଼ିଛି, ମୁଁ ଯାଉଛି ଧୋଇଦେବି। ଆଉ ମୋ ଦେହଟି ଭଲ ନାହିଁ, ସେଥିଲାଗି କେବଳ ମୁଁ ଶୋଇକି ରହୁଛି। ଏପଟେ ଏତେ ବର୍ଷା ହେଇଛି ଯେ ଯିବାକୁ ବି ଡର ମାଡ଼ୁଛି, କାରଣ ଗୋଡ଼ ଯଦି ଖସିଯିବ ନା, ତାହେଲେ ପୁରା ଅବସ୍ଥା ଖରାପ ହେଇଯିବ। ଚାରିଆଡ଼େ ପୁରା ପାଣି ଭରିଯାଇଛି। ତ ମୋ ବୋଉ ଏଠି ତାର ପାଇପ୍ ଲଗେଇକି ବାସନ ମାଜୁଛି। ଏପଟେ ମୁଁ ତଳେ ଦେଖୁଥିଲି ପୁଅ ଗଲାଣି କି ନାହିଁ। ତ ଏପଟେ ସବୁ ଘର ମାଲିକ ଘର, ସେ କ'ଣ କରୁଛନ୍ତି? ତାଙ୍କର ମଇଁଷି ରଖିଛନ୍ତି। ଟ୍ରାକ୍ଟରରେ ସେ ଗୋବର ଗୁଡ଼ାକୁ ସବୁ ପଠାନ୍ତି ବିଲକୁ। ଆଉ ବର୍ଷାରେ ସେ କେମିତି ଘଷି ପାରିବ? ତ ମୋ ପୁଅ ତାର ପଳେଇଲା ସ୍କୁଲକୁ। ମୁଁ କହିଲି ଟିକେ ମୁଁ ଚାଲିବି। ମୋ ବୋଉ କହୁଛି ହଁ ସେଇଠି ଚାଲେ, ଘର ଭିତରେ, ବାହାରକୁ ଯାଆନା, ଗୋଡ଼ ଖସିଯିବ, ଅପରେସନ୍ ହେଇଛି ନା। ଏପଟେ ବୋଉ କ'ଣ କରୁଛି? କହୁଛି ମୁଁ ଭାତ ରୋଷେଇ କରିଦେଉଛି, କରି କାରିକି ସବୁ କାମ ସାରିକି ହେଲେ ଟିକେ ବସିବି, ନହେଲେ ବହୁତ ଗରମ ଲାଗିବ। ଗୋଟେ ରୁମ୍ ତ, ସେଥିଲାଗି ପୁଣି ଅସୁବିଧା ହେବ। ମୋ ବୋଉ କ'ଣ କରୁଛି? ଏଠି ଚାଉଳ ନାପିକି ରଖୁଛି। କହୁଛି ମୁଁ ଅଳ୍ପ ରୋଷେଇ କରୁଛି। ମୁଁ କହିଲି ହଉ କର ଯେତିକି ତୋର ଇଚ୍ଛା। ଆଉ ମୋ ଲାଗି ଏଠି ଦଲିଆ କରିବ ବୋଲିକି ସିଏ ରଖିଛି। ଏଗୁଡ଼ା ହେଉଛି ଗହମ ଗୁଣ୍ଡ, ଏଠି ପ୍ୟାକେଟରେ ଏଠି ବିକ୍ରି ହୁଏ ପାଇଁ ବହୁତ ଭଲ। ଆଉ ରୋଗୀମାନଙ୍କ ପାଇଁ ତ ଖାସ୍ କରିକି, ପେଟ ବି ଥଣ୍ଡା ରହିବ, ଦେହ ବି ଠିକ୍ ରହିବ। ଏପଟେ ମୋ ପୁଅ କ'ଣ କରୁଛି? ତାର ରୁଟି ଛିଡ଼େଇକି ନେଇକି କାଉକୁ ଖାଇବାକୁ ଦେଉଛି। କାଉ ଆସିକି ବୋବଉଥିଲା। ସେ କହୁଛି ନେ, ମୋ ହାତରେ ରଖିଛି, ଖା। ଯେମିତି କାଉ ନ ଆଇଲା, ସେ ତଳେ ରଖିକି ପଳେଇ ଆସିଲା। ଆଉ ସେ ଯେମିତି ଘର ଭିତରକୁ ପଳେଇ ଆସିଥିଲା ତଳେ ରଖିକି, ସାଙ୍ଗେ ସାଙ୍ଗେ କାଉ ଆସିକି ତା ରୁଟିକୁ ଖାଇ ଦେଉଥିଲା। ଆଉ ସେ ଦେଖିକି ପୁରା ଖୁସି ହେଇଯାଉଥିଲା ଆଉ କହୁଛି, ମମି, ଅଜା ବୋଧେ କାଉ ବେଶରେ ଆସିଛନ୍ତି ନା କ'ଣ, ଦେଖ ମୋ ରୁଟି ଆସି ଖାଇଦେଲେ। ମୁଁ କହିଲି ହଁ ଧନ। ବୋଉ ଏଠିକି ତା କଥା ଶୁଣିକି ପୁରା ଖୁସି ହେଇଯାଇଛି। ଛୁଆ ନା, ତାଙ୍କୁ ଯେମିତି ବୁଝେଇଦେବ ସେ ସେମିତି ବୁଝିଯିବେ। ଏଠି ସବୁ କାମ ପଡ଼ିଥିଲା, ତାର ଧୀରେ ଧୀରେ କରିକି ସବୁ କରୁଛି। ଆଉ ଏଠି ବାସନ ଫାସନ ମାଜିକି ଲୁଗାପଟା ଧୋଇ ଦେଇଛି। ମୁଁ କହିଲି ତୁ ଥାଉ, ମୋ ଦେହ କମୁ, ମୁଁ ଏକାଥରେ କରିବି। କହୁଛି ନାଇଁ ନାଇଁ, ବହୁତ ହେଇଯିବ, ମୁଁ ସେଥିଲାଗି ଅଳ୍ପ ଅଳ୍ପ କରିକି ଧୋଇ ଦେଉଛି। ଆଉ ମୋ ପୁଅ ତାର ଏଠି ବସିକି ଖେଳୁଛି। ମୁଁ ଏପଟକୁ ଯେମିତି ଆସିଲି, ଦେଖିଲା ବେଳକୁ ଆମର ଡାଲି, ଭାତ, ଆଳୁ ଭର୍ତ୍ତା ସବୁ ରୋଷେଇ ସରିଯାଇଛି। ଆଉ ନିଦ ବି ହେଉନି ଡରରେ। କ'ଣ ପାଇଁ ନା ମେଘ କେତେବେଳେ ବି ହେଇଯିବ, କିଛି ଠିକ୍ ନାହିଁ। ଟିକେ ଛାଡ଼ିଛି। ମୁଁ କହିଲି ତୁ ହେଲେ ଟିକେ ଗଡ଼, ମୁଁ ଜଗିକି ବସିଛି। ମୋ ପୁଅ କହୁଛି ମୋତେ ଟିକେ ଭିଡ଼ିଓରେ ଆଣେ। ମୋ ମାମା ଦେଖ, ଦାଦା ଖେଳୁଛୁ, ଖେଳ। ଆଉ ଏଠି ମୋ ବୋଉ ଶୋଇଛି, ଚେଇଁକି ଶୋଇଛି, ନିଦ ହେଇନି, କୁଦୁଛି ନା ଛୁଆଟା। ପୁଅ ସ୍କୁଲ ଆସିବା ଟାଇମ୍, ସେଇ ଲାଗି ସେ ତାର ଏଇଠି ଗଡ଼ୁଛି। ତ କହୁଛି ଉପରେ ଶୋ, କହୁଛି ନାଇଁ, ଖଟ ଉପରେ ବର୍ଷା ହେଉଛି ଆଉ ଚାରିଆଡ଼େ, ଆଉ କ'ଣ କରିବା? ଏବେ ଟିକେ ଛାଡ଼ିଛି। ହେଲେ ତୋତେ ଦେଖାଉଛି ବା, କହୁଛି ଖାଲି ମୋତେ ଦେଖା ନା। ଏଠି ଆମେ ସମସ୍ତେ ଖାଇଛୁ ଆଉ ଖାଇ ବସିଛୁ। ଏପଟେ ବୋଉ ବି ଖାଉଛି ଆଉ ଭାତ, ଡାଲି, ଆଳୁ ଭର୍ତ୍ତା। ତାକୁ ଆମେ ଦେଇଦେଇଛୁ ପିଢ଼ା, ସେ ତଳେ ବସିକି ଟିକେ ଖାଇବା ପାଇଁ ତାକୁ ଅସୁବିଧା ହେଉଛି। ସେ ତାର ଆରାମସେ ବସିକି ଏଠି ଖାଉଛି ଆଉ ସେ ହିଁ ନିଜେ କରିଛି। ଏପଟେ ପୁଅ ତାର ଡ୍ରାମା କରୁଛି ବଡ଼ଟା କି ମୁଁ ଖାଇବିନି, ମୁଁ ବିସ୍କୁଟ ଖାଇବି, ମୋର ଆଜି ଇଚ୍ଛା ନାହିଁ। କେଜାଣେ ଭାଇ, ଛୁଆଙ୍କର ତ ମନ କେତେବେଳେ କ'ଣ ମନ ଭ୍ରମିଯିବ କିଏ ଜାଣିଛି। ତଥାପି ତାଙ୍କୁ ମାଡ଼ି ବସିକି ଦୁଇ ଗୁଣ୍ଡା ଖୋଇଦେଲି। ତ ଏହାପରେ ଖାଇସାରିଲା ପରେ ସେ ଗଲା ଦୋକାନକୁ ଆଣିବା ପାଇଁ ସଉଦା। ଆଉ ଏପଟେ ଏଇ କୁକୁର ଗୁରା ନା ପୁରା ବାଟ ସାରା ଡରୁଛି ସେ, କାରଣ କେତେବେଳେ କାମୁଡ଼ି ପକାଇବ। ପୁରା ଭୁକୁଛନ୍ତି ଛୁଆଟା ଉପରକୁ। ତ ମୁଁ ସେକୁ ଉପରକୁ ଠିଆ ହେଇକି ଦେଖୁଥିଲି। ମୁଁ କହିଲି ତୁ ଯା, ମୁଁ ତ ସିଢ଼ିରେ ଓହ୍ଲେଇ ପାରିବିନି, ତୁ ଯା, ନହେଲେ ମୁଁ ଉପରକୁ ଟେକା ପକେଇବି। ଏପଟେ ନେଇକି ଆସିଲା ଆଉ କହୁଛି ମମି, ଗୋଟେ ଅଣ୍ଡା ଫାଟିଗଲା। ମୁଁ ତାକୁ ଅଣ୍ଡା ମଗେଇଥିଲି। ମୁଁ କହିଲି ଯା ଆଣିବୁ, ମୁଁ ତୋ ଲାଗି ଆମଲେଟ୍ କରିଦେବି। ଏଠି ଶୋଇକି ସେ କାନ୍ଦୁଛି, ତା ବେଲୁନ ଉଡ଼ିଗଲା। ପବନ ଏତେ ଜୋର ଦେଉଛି ଆଉ ଆ ବେଲୁନକୁ ଛଡ଼ଉଛି ସାନର। ସିଏ କହୁଛି ମୁଁ ଦେବିନି। ତ ତ ସେ କହୁଛି ମୁଁ 10 ଟଙ୍କା ଅଛି, ବେଲୁନ ନେଇକି ଆସିବି। ମୋତେ ଡର ମାଡ଼ୁଛି, ଏତେ ଜୋର ବର୍ଷା ପବନ ଆଇଲାଣି। ସେ ଏଠି କାନ୍ଦୁଛି। ନାତି, କାହିଁ କାନ୍ଦୁଛୁ? ଆମ ବୋଉ ତାର ଏଠି ରୋଷେଇ କରିବ ବୋଲିକି ବଇଛି, କହୁଛି କ୍ଷୀର ଗରମ କରିବି। କ୍ଷୀର ଗରମ କରିଦେବି, ପଛକୁ ଚା କରିଦେବି, ପିଇବୁ ତା ନା କଣ ଗେଲା ପୁଣି ବର୍ଷା। ଦୁଃଖ ପଛରେ ବା। ରହିଲି, ଜୟ ଜଗନ୍ନାଥ। ଦେଖା ହେବ ପୁଣି ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କହିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।